ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତା ବିଷୟରେ ଆଲୋଚନା କରିବା। ଏହି ବର୍ଷା କବିତାକୁ ଲେଖିଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ସେ ପୁରୀ ଜିଲ୍ଲାର କପିଳେଶ୍ୱର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ସାରା ଓଡ଼ିଶାରେ ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ 21 ଅଧ୍ୟାୟରୁ ଅଣାଯାଇଛି। ହେମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଭାବରେ ପୃଥିବୀ ପୃଷ୍ଠରୁ ଗ୍ରୀଷ୍ମକାଳ ଚାଲିଯାଇଛି ଓ ବର୍ଷା ଋତୁର ଆଗମନ ହୋଇଛି। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଶବ୍ଦର ଅର୍ଥ ସବୁ ବା ସମସ୍ତ। ସାର ଶବ୍ଦର ଅର୍ଥ ଶ୍ରେଷ୍ଠ। ମଞ୍ଚପୁର କହିଲେ ପୃଥିବୀ। ଆମେ ସମସ୍ତେ ଜାଣିଛୁ ଯେ ବର୍ଷକରେ 6 ଋତୁ। ସେଗୁଡ଼ିକର ନାମ କ'ଣ ପିଲେ? ତ ସେହି ଋତୁଗୁଡ଼ିକର ନାମ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଠାରେ କବି ଶ୍ରୀ ଜଗନ୍ନାଥ ଦାସ ବର୍ଷା ଋତୁକୁ ସକଳ ଋତୁ ବା ସମସ୍ତ ଋତୁ ମଧ୍ୟରେ ସାର ଅର୍ଥାତ୍ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି। କାରଣ କାହିଁକି ନା ଏହି ଋତୁରେ ମଞ୍ଚପୁର ଅର୍ଥାତ୍ ପୃଥିବୀ ମଣ୍ଡଳ ବିବିଧ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ଶୂନ୍ୟପଥ ଶବ୍ଦର ଅର୍ଥ ଆକାଶ, ଶବଦ ମାନେ ଶବ୍ଦ, ସଙ୍ଗତେ ଅର୍ଥାତ୍ ସହିତ। ମେଘେ ମିଳିଲେ ଶୂନ୍ୟପଥେ ଅର୍ଥାତ୍ ମେଘମାନେ ଆକାଶ ପଥରେ ମିଶିବାକୁ ଲାଗିଲେ, ତାହା ପୁଣି ବିଜୁଳି ଶବଦ ସଙ୍ଗତେ ଅର୍ଥାତ୍ ବିଜୁଳି ଓ ଘଡ଼ଘଡ଼ି ଗର୍ଜନ ସହିତ ମେଘମାନେ ଆକାଶରେ ମିଳିବାକୁ ଲାଗିଲେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମହି ଶବ୍ଦର ଅର୍ଥ ପୃଥିବୀ, ତୋଷ ହୋଇ ଅର୍ଥାତ୍ ଖୁସି ହୋଇ ବା ସନ୍ତୁଷ୍ଟ ହୋଇ। ମହିମଣ୍ଡଳ ଅର୍ଥାତ୍ ପୃଥିବୀର ଦୁଃଖକୁ ଚାହିଁ ମେଘମାନେ ଖୁସି ହୋଇ ଜଳ ଛାଡ଼ିବା ଆରମ୍ଭ କଲେ। ପିଲାମାନେ, ଏଠାରେ ତୁମମାନଙ୍କର ଗୋଟେ ପ୍ରଶ୍ନ ଉଠିଥିବ, ତ ପୃଥିବୀ କାହିଁକି ଦୁଃଖିତ ଥିଲା? ତ କ'ଣ ହେଇଛି ନା, ପୃଥିବୀ 8 ମାସ ଧରି ସୂର୍ଯ୍ୟଙ୍କ ଉତ୍ତାପରେ ଉତ୍ତପ୍ତ ଥିଲା। ଗ୍ରୀଷ୍ମ ଋତୁର ପ୍ରବଳ ଖରାରେ ପୃଥିବୀ ଉତ୍ତପ୍ତ ହୋଇ ନିଜକୁ ଦୁଃଖୀ ମନେ କରୁଥିଲା। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ମେଘମାନେ ଯେତେବେଳେ ଏକତ୍ରିତ ହୁଅନ୍ତି ତ ତାହାର ଗର୍ଜନ ହୁଏ। ଏଠାରେ କବି ଜଗନ୍ନାଥ ଦାସ ମେଘମାନେ ଏକତ୍ରିତ ହୋଇ ଗର୍ଜନ କରି ଜଳ ବର୍ଷା କରୁଛନ୍ତି ବୋଲି ଏହି ପଂକ୍ତିରେ ସୂଚାଇଛନ୍ତି। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି। ପ୍ରାଣୀଙ୍କ ଜୀବନ ହେଉଛି ଜଳ। ଜଳ ହିଁ ଜୀବନ। ଜଳ ବିନା ଉଭୟ ପ୍ରାଣୀ ଓ ଉଦ୍ଭିଦ କେହି ବଞ୍ଚିପାରିବେ ନାହିଁ। ତ ବର୍ଷାରେ କ'ଣ ହେଇଛି ପିଲେ? ସମସ୍ତ ପ୍ରାଣୀମାନଙ୍କର ଜୀବନ ଅର୍ଥାତ୍ ଜଳ କରୁଣା ଚିତ୍ତରେ ଅର୍ଥାତ୍ ଦୟାଶୀଳ ମନୋଭାବରେ ପୃଥିବୀ ପୃଷ୍ଠରେ ପଡ଼ୁଛନ୍ତି। ସମସ୍ତ ପ୍ରାଣୀ ଓ ଉଦ୍ଭିଦଙ୍କର ଜୀବନର ଉଦ୍ଧାର ପାଇଁ